ବହୁ ବର୍ଷ ପୂର୍ବେ ଏକ ଜଙ୍ଗଲରେ ଜଣେ ନିର୍ଦ୍ଦୟ ବାଘ ରହୁଥିଲା। ସେ ନିଜକୁ ଜଙ୍ଗଲର ରାଜା ଭାବୁଥିଲା ଏବଂ ସେ ମନ ଇଚ୍ଛା ପଶୁମାନଙ୍କୁ ମାରି ଖାଉଥିଲା। ସେଥିପାଇଁ ଜଙ୍ଗଲରେ ଥିବା ସମସ୍ତ ପଶୁ ଭୟଭୀତ ହେଉଥିଲେ। ଦିନେ ସମସ୍ତ ପଶୁ ଏକ ପରାମର୍ଶ ନେଲେ। ବାଘ ରାଜା ପାଖକୁ ଗଲେ। ସେମାନଙ୍କ ମଧ୍ୟରୁ ସବୁଠାରୁ ଚତୁର ହରିଣଟି କହିଲା, ମହାରାଜ, ମହାରାଜ, ଆପଣ ଆମର ରାଜା, ଆମେ ଆପଣଙ୍କର ପ୍ରଜା। ଆମେ ସମସ୍ତେ ଏକ ପରାମର୍ଶ ନେଇ ଆପଣଙ୍କ ପାଖକୁ ଆସିଛୁ। ଆପଣ ବୁଢ଼ା ଏବଂ ଦୁର୍ବଳ ହୋଇଗଲେଣି। ସେଥିପାଇଁ ଆମେ ସବୁ ନିଷ୍ପତ୍ତି ନେଲୁ ଯେ ସବୁଦିନ ଗୋଟିଏ ଗୋଟିଏ ପଶୁ ଆପଣଙ୍କ ଭୋଜନ ହେବାକୁ ପଠେଇବୁ। ଆପଣଙ୍କୁ ଆଉ କଷ୍ଟ କରି ଜଙ୍ଗଲକୁ ଶିକାର କରିବା ପାଇଁ ଆସିବାକୁ ହବନି। ବାଘ ଏହି ନିଷ୍ପତ୍ତିରେ ରାଜି ହୋଇଗଲା ଏବଂ ଗର୍ଜନ କରି କହିଲା, ଶୁଣ ହରିଣ, ଯଦି ଠିକ୍ ଟାଇମ୍ରେ ପ୍ରତିଦିନ ନ ପହଞ୍ଚେ ତାହେଲେ ମୁଁ ତୋତେ ଆଉ ତୋ ସବୁ ଛୁଆ ପିଲାଙ୍କୁ ମାରି ଖାଇଯିବି। ସେଇଠୁ ହରିଣ କହିଲା, बॉस, आपको टेंशन लेने का जरूरत नहीं। ମୁଁ ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ଆପଣଙ୍କ ପାଖକୁ ପଠେଇଦେବି। ଆପଣ ଆରାମସେ ଚିଲ୍ ମାରୋ। ସେହି ଦିନଠାରୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପଶୁ ବାଘ ପାଖକୁ ଶିକାର ହେବା ପାଇଁ ଯାଆନ୍ତି ଏବଂ ବାଘ ତାକୁ ମାରିକି ଖାଇଯାଏ। ଦିନେ ଏକ ଛୋଟ ଛେଳି ପାଳି ଆସିଲା। ସମସ୍ତେ ତାକୁ ଯିବା ପାଇଁ କହିଲେ। ସେ ବାଘ ପାଖକୁ ଯିବା ସମୟରେ ବାଘ ପାଖରୁ ଖସିଯିବାର ଉପାୟ ବାହାର କଲା। ଧୀରେ ଧୀରେ ଚାଲି ଚାଲି ଗଲା ଏବଂ ବହୁତ ଲେଟ୍ରେ ସେ ପହଞ୍ଚିଲା। ବାଘ ଛୋଟ ଛେଳିଟିକୁ ଦେଖି ରାଗିଗଲା ଏବଂ ସେ ଗର୍ଜନ କରି କହିଲା, ତୁମେ କିଏ? ତୁମକୁ ମୋ ପାଖକୁ କିଏ ପଠେଇଛି? ତୁମକୁ ଖାଇଲେ ମୋ ପେଟ ଜମା ପୁରିବନି। ତୁମେ ଏତେ ଲେଟ୍ରେ କ'ଣ ପାଇଁ ଆସିଲ? ମୁଁ ବହୁତ ଭୋକିଲା ଅଛି। ସେଇଠୁ ଛୋଟ ଛେଳିଟି କହିଲା, ହେ ମହାରାଜ, ଦୟାକରି ମୋ କଥା ଶୁଣନ୍ତୁ। ମୋ ସହିତ ଆଉ 3ଟି ଛେଳି ପଠା ହୋଇଥିଲା, କିନ୍ତୁ ବାଟରେ ଆସିବା ବେଳକୁ ଏକ ସିଂହ ସେମାନଙ୍କୁ ମାରି ଖାଇଗଲା ଏବଂ ସେ ନିଜକୁ ଜଙ୍ଗଲର ରାଜା ବୋଲି କହୁଥିଲା। ମୁଁ ସେଇଠୁ ବହୁତ କଷ୍ଟରେ ଖସି ଆସିଛି। ତାପରେ ବାଘ ଗର୍ଜନ କରି କହିଲା, କିଏ ସେ ଦୁଷ୍ଟ? କେଉଁଠି ଅଛି? ମୋତେ ତା ପାଖକୁ ନେଇଯା। ତାପରେ ଛେଳିଟି ବାଘ ରାଜାଙ୍କୁ ଜଙ୍ଗଲକୁ ନେଇଗଲା। ପାଖ ଜଙ୍ଗଲରେ ପହଞ୍ଚିବା ମାତ୍ରେ ଛେଳିଟି କହିଲା, ମହାରାଜ, ଆପଣ ଏଇଠି ଅପେକ୍ଷା କରନ୍ତୁ। ମୁଁ ତାକୁ ବାହାନା କରି ଡାକି ଆଣୁଛି। ଆପଣ ମୋ ସହ ଗଲେ ଆପଣଙ୍କୁ ଦେଖି ଡରି ପଳେଇବ। ସେଇଠୁ ବାଘ ରାଜା କହିଲେ, ହଉ ଠିକ୍ ଅଛି, ତୁ ଯା, ମୁଁ ଏଇଠି ଅପେକ୍ଷା କରିଛି। ତାପରେ ଛେଳି ତାକୁ ଆଣିବା ପାଇଁ ଗଲା ଏବଂ ସେ ଗଛ ଉପରକୁ ଚଢ଼ିଗଲା ଏବଂ ସେ ସେହି ଗଛ ଉପରକୁ ଚଢ଼ି ଗଛର ଡାଳକୁ କାଟି ପକାଇଲା ଏବଂ ଗଛର ଡାଳ ବାଘ ରାଜାଙ୍କ ଉପରେ ଆସି ପଡ଼ିଲା। ବାଘ ରାଜା ବୁଢ଼ା ଏବଂ ଦୁର୍ବଳ ହୋଇଥିବାରୁ ଗଛର ଡାଳ ବାଘ ଉପରେ ପଡ଼ିବା ମାତ୍ରେ ବାଘ କଷ୍ଟ ସମ୍ଭାଳି ନ ପାରି ମରିଗଲା। ଏହିପରି ଭାବରେ ଚତୁର ଛେଳିଟି ନିଜ ଜୀବନ ବଞ୍ଚାଇଲା ଏବଂ ଅନ୍ୟ ପଶୁମାନଙ୍କର ବି ଜୀବନ ବଞ୍ଚାଇଲା।